ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଚାଣକ୍ୟ ନୀତିର କେତୋଟି ଲାଇନ୍ ଶୁଣିବା। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ଗୋଟାଏ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଉପରେ ଆଲ୍ ଟାପ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1, ଲକ୍ଷ୍ମୀ ଚଞ୍ଚଳା। ପ୍ରାଣ, ଜୀବନ, ଶରୀର ଏସବୁ କିଛି ଚଞ୍ଚଳ ଓ ବିନାଶଶୀଳ ଅଟେ। ସଂସାରରେ କେବଳ ଧର୍ମ ହିଁ ନିଶ୍ଚଳ ଓ ସ୍ଥିର ଅଟେ। ନମ୍ବର 2, ହଜାରେ ଗୁଣହୀନ ଓ ନିଷ୍କର୍ମ ପୁତ୍ରମାନଙ୍କ ଠାରୁ ଏକମାତ୍ର ଗୁଣବାନ ଓ ବିଦ୍ୱାନ ପୁତ୍ର ହିଁ ଶ୍ରେୟସ୍କର ଅଟେ। ନମ୍ବର 3, ମାତା ଓ ପିତାଙ୍କ ଠାରୁ ସଂସାରରେ କେହି ବଡ଼ ନୁହନ୍ତି। ନମ୍ବର 4, ପିତାଙ୍କ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଯେ ନିଜ ସନ୍ତାନମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା। ନମ୍ବର 5, ହିଂସ୍ରିକ ଓ ଦୁଷ୍ଟ ଦୁରାଚାରୀ ଲୋକଙ୍କ ପୁରା ଶରୀରରେ ବିଷ ଭରି ରହିଥାଏ। ନମ୍ବର 6, ଯାହା ପାଖରେ ଧନ ଥାଏ, ତାର ଅନେକ ମିତ୍ର, ଭାଇ, ବନ୍ଧୁ ଓ ସମ୍ପର୍କୀୟ ଥାନ୍ତି। ନମ୍ବର 7, ଅନ୍ନ, ଜଳ ଓ ସୁଭାଷଣ ହେଉଛି ପୃଥିବୀର ତିନୋଟି ରତ୍ନ। ହେଲେ ଆଜିକାଲିର ମନୁଷ୍ୟମାନେ ପଥର ଖଣ୍ଡମାନଙ୍କୁ ରତ୍ନର ନାମ ଦେଇ ଚାଲିଛନ୍ତି। ନମ୍ବର 8, ସୁନାର ସୁଗନ୍ଧ, ଆଖୁର ଫଳ ଓ ଚନ୍ଦନର ଫୁଲ ନଥାଏ, ଠିକ୍ ସେହିପରି ବିଦ୍ୱାନ ଧନୀ ହୋଇନଥାନ୍ତି କି ରାଜା ଦୀର୍ଘସ୍ଥାୟୀ ହୋଇନଥାନ୍ତି। ନମ୍ବର 9, ସମାନ ସ୍ତରୀୟ ଲୋକ ସହିତ ମିତ୍ରତା ଶୋଭା ପାଇଥାଏ। ନମ୍ବର 10, କୋଇଲିର ସ୍ୱର ହେଉଛି ତାର ପ୍ରକୃତ ସୁନ୍ଦରତା। ଠିକ୍ ସେହିପରି ପବିତ୍ରତା ହେବା ସ୍ତ୍ରୀମାନଙ୍କର ସୁନ୍ଦରତା। ନମ୍ବର 11, ମୂର୍ଖ ମିତ୍ରଙ୍କ ଠାରୁ ବୁଦ୍ଧିମାନୀ ଶତ୍ରୁ ଶ୍ରେୟସ୍କର ଅଟେ। ନମ୍ବର 12, ଆଖି, କାନ, ନାକ, ଜିହ୍ୱା, ଚର୍ମ ଆଦି ଏକ ଏକ ଇନ୍ଦ୍ରିୟ ଅଟନ୍ତି। ଏମାନଙ୍କ ସହିତ ହାତ, ପାଦ, ମୁହଁ, ଲିଙ୍ଗ, ମଳଦ୍ୱାର ଆଦି ସଂଯୁକ୍ତ। ଯେତେ ପ୍ରକାରର ଅଶୋଭନୀୟ କର୍ମ ମଧ୍ୟ ଏମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଏମାନଙ୍କ ଉପରେ ସଂଯମ ରକ୍ଷା କରିବା ପ୍ରକୃତ ମନୁଷ୍ୟର କର୍ତ୍ତବ୍ୟ ହେବା ଉଚିତ। ନମ୍ବର 13, ଦୀପଟିଏ ଜଳିବା ପାଇଁ ହେଲେ ଯେମିତି ତେଲର ଆବଶ୍ୟକ, ଠିକ୍ ସେହିପରି ଭଲ କାମଟିଏ କରିବା ପାଇଁ ଆତ୍ମବିଶ୍ୱାସଟିଏ ନିହାତି ଦରକାର ଏବଂ ତା ସହିତ ଧୈର୍ଯ୍ୟ ଓ ସହନଶୀଳତା ବି ଆବଶ୍ୟକ ଏବଂ ଈଶ୍ୱରଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ରହିବା ନିତାନ୍ତ ଆବଶ୍ୟକ। ଆଜି ପାଇଁ ଏତିକିରେ ରହୁଛୁ ବନ୍ଧୁ, ନମସ୍କାର। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବାକୁ ଅନୁରୋଧ।